ଭଟଲି ମାରଳି ସମାଜର ନୂତନ କମିଟି ଗଠିତ। ଗତ ରବିବାର ଦିନ ଶ୍ରୀ ଶ୍ୟାମ ବିହାରୀ ମନ୍ଦିର ପରିସର ମଧ୍ୟରେ ଶ୍ରୀଯୁକ୍ତ ଭୀମରାଜ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଭଟଲି ମାରଳି ସମାଜର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାରଳି ସମାଜର ପୂର୍ବତନ କମିଟିକୁ ରଦ୍ଦ କରି ଏକ ନୂତନ କମିଟିର ଗଠନ କରାଯାଇଥିଲା। ଉକ୍ତ କମିଟିରେ 21 ଜଣିଆ ନୂତନ କାର୍ଯ୍ୟକାରିଣୀ କମିଟିର ପୁନର୍ଗଠନ କରାଯାଇଥିଲା। ଉପସ୍ଥିତ ମାରଳି ସମାଜର ସଦସ୍ୟମାନଙ୍କ ସର୍ବସମ୍ମତିକ୍ରମେ ସଭାପତି ଭାବରେ ପ୍ରତାପ ଶେଖର ଅଗ୍ରୱାଲଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବରେ ଜଗଦୀଶ ଅଗ୍ରୱାଲ, ସମ୍ପାଦକ ଭାବରେ ଗୋପାଳ ଚନ୍ଦ୍ର ଅଗ୍ରୱାଲ, ସହସମ୍ପାଦକ ଭାବରେ ଓମ୍ ପ୍ରକାଶ ଅଗ୍ରୱାଲ ଓ କୋଷାଧ୍ୟକ୍ଷ ଭାବରେ ନରସିଂହ ଅଗ୍ରୱାଲଙ୍କୁ ମନୋନୀତ କରାଯାଇଥିଲା। ନୂତନ ସଭାପତି ପଦରେ ଅଳଙ୍କୃତ ହୋଇଥିବା ଶ୍ରୀ ପ୍ରତାପ ଶେଖର ଅଗ୍ରୱାଲ ଆଗାମୀ ଦିନରେ ମାରୱାଡ଼ି ସମାଜର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ତଥା ଉନ୍ନତିମୂଳକ କାର୍ଯ୍ୟ କରିବାକୁ ସମସ୍ତ ସଦସ୍ୟମାନଙ୍କର ସହଯୋଗ କାମନା କରିଥିଲେ। ଏହି ବୈଠକରେ ପବନ ଅଗ୍ରୱାଲ, କହ୍ନେଇ ଲାଲ ଅଗ୍ରୱାଲ, ସୁରେନ୍ଦ୍ର ମୋହନ ଅଗ୍ରୱାଲ, ଲଲିତ ଅଗ୍ରୱାଲ, ନରେଶ ଅଗ୍ରୱାଲ, ରମେଶ ଅଗ୍ରୱାଲ, ବିମଳ ଅଗ୍ରୱାଲ, ବିନୋଦ ଅଗ୍ରୱାଲ, ବଜରଙ୍ଗ ଅଗ୍ରୱାଲ, ଜଗନ୍ନାଥ ଅଗ୍ରୱାଲ ପ୍ରମୁଖ ମାରୱାଡ଼ି ଜାତି ଭାଇମାନେ ଉପସ୍ଥିତ ଥିଲେ। ବଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସ୍ ବି ଏନ୍ ନ୍ୟୁଜ।